ମୋବାଇଲ ସାହାଯ୍ୟରେ ଆମେ କେମିତି DLED ଆଡ଼ମିସନ୍ ଷ୍ଟାଟସ୍ ରିପୋର୍ଟ ଜାଣିପାରିବା ତାହା ଆମେ ଦେଖିବା। ଯେମିତି ମୋବାଇଲରେ ଆପଣ କ୍ଲିକ୍ କରିବେ ଏବଂ ସେଠୁ ଗୁଗୁଲ କ୍ରୋମକୁ ଯିବେ। ଗୁଗୁଲ କ୍ରୋମକୁ କ୍ଲିକ୍ କଲା ପରେ ସେଠି ଗୁଗୁଲରେ ଆମେ ଟାଇପ୍ କରିବା ସାମ୍ସ ଟାଇପ୍ କରିବା SAMS ସାମ୍ସ ପୋର୍ଟାଲ ଓଡ଼ିଶା ତାକୁ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ତାର ଟୋଟାଲ ସାଇଟ୍ଟା ଦେଖାଯିବ। ଯେତେବେଳେ ସାଇଟ୍ଟା ଦେଖାଯିବ ସେଠି ଆମେ କ୍ଲିକ୍ କରିବା ଟିଚର ଏଜୁକେସନକୁ। ଟିଚର ଏଜୁକେସନକୁ ଯେତେବେଳେ କ୍ଲିକ୍ କରିବା ସେଠି ୱେଲକମ୍ ଟୁ ଟିଚର ଏଜୁକେସନ୍ ଆସିବ। ଆସିଲା ପରେ ତଳେ ଦେଖୁଥିବେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ତାହେଲେ ଯାହା ନୋଟିସ୍ ଦେଖାଯାଉଛି ସେଇଟା ହେଉଛି ଆମର DLEDର ସବୁ ଷ୍ଟାଟସ୍ ରିପୋର୍ଟ। ଯେମିତି ଫାର୍ଷ୍ଟ ସିଲେକ୍ସନ୍ ହେଇଛି ତାର ବି ଅଛି, ସେକେଣ୍ଡ ସିଲେକ୍ସନ୍ ବର୍ତ୍ତମାନ ଆସିଲା ସେଇଟା ବି ତାର ଷ୍ଟାଟସ୍ ରିପୋର୍ଟ ଅଛି। ଏଠି ଲେଖା ହେଇଛି ପ୍ରୋଭିଜନାଲ୍ ସିଲେକ୍ସନ୍ ଅଫ୍ ସେକେଣ୍ଡ ସିଲେକ୍ସନ୍ ବୋଲିକିରି ଲେଖା ହେଇଛି। ତାପରେ କଟ୍ ଅଫ୍ ମାର୍କ ବି ଏଠି ଅଛି। ପ୍ରତ୍ୟେକ ଜିନିଷ ଆମେ ମୋବାଇଲରେ ମଧ୍ୟ ଆମେ ଜାଣିପାରିବା ସାମ୍ସର ପୋର୍ଟାଲକୁ ଯାଇକି। ବର୍ତ୍ତମାନ ଆମେ ଦେଖିବା ପ୍ରୋଭିଜନାଲ୍ ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍, ସେଟା ବି ଡାଉନଲୋଡ଼୍ କଲେ ଇଣ୍ଟିମେସନ୍ ଲେଟର୍ ଆପଣମାନେ ପାଇପାରିବେ। କିନ୍ତୁ ବର୍ତ୍ତମାନ ଦେଖିବା ଯେ ଆମର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ହୋଇଯାଇଛି, ଯେଉଁମାନେ ସ୍ଲାଇଡ଼୍ ଅଫ୍ ଆପ୍ଲାଏ କରିଥିଲେ, ସ୍ଲାଇଡ଼୍ ଅଫ୍ ତାଙ୍କର ଅଟୋ ସ୍ଲାଇଡ଼୍ ଅଫ୍ ହୋଇଯାଇଛି ଏବଂ ତାଙ୍କର ଟୋଟାଲ୍ ଲିଷ୍ଟ ମଧ୍ୟ ବାହାରିଯାଇଛି। ଯେଉଁମାନେ ବିଭିନ୍ନ ଡାଟ୍ ETIରେ ସେମାନେ TC ନେଇକି ମଧ୍ୟ ସେମାନେ ଆଡ଼ମିସନ୍ କରିସାରିଲେଣି, ତାର ଗୋଟିଏ PDF ମଧ୍ୟ କ୍ଲିକ୍ କରି ଆମେ ଦେଖିପାରିବା, ଯାହାକି TNSCRT ତରଫରୁ ଛଡ଼ା ହୋଇଥିଲା ଗୋଟିଏ ଲିଷ୍ଟ। ଏଇ ଜାଗାରେ ଯେଉଁମାନଙ୍କର ଅଟୋ ସ୍ଲାଇଡ଼୍ ଅଫ୍ ହୋଇଛି ସେମାନଙ୍କର ଟୋଟାଲ୍ ଲିଷ୍ଟ ଏଠି ଅଛି। ଯେଉଁମାନେ ଅଲରେଡ଼ି ଅନର୍ ବିଫୋର୍ 20ରେ ସେମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଲେଣି, ତାହେଲେ ଏଇଟା ହେଉଛି ଆମର ସାମ୍ସ ପୋର୍ଟାଲରେ ମଧ୍ୟ ଆମେ ଯେମିତି ସ୍ଲାଇଡ଼୍ ଅଫ୍ କାହାର କାହାର ହୋଇଛି ଆର୍ କାହାର ହୋଇନି ସେଇଟା ମଧ୍ୟ ଠିକ୍ ହିସାବରେ ଆମେ ଦେଖିପାରିବା। ନେକ୍ସଟ ଆମେ ଦେଖିବା ଆମର ଯେଉଁ ନୋଟିଫିକେସନ୍ରେ ଯାହା ଅଛି, ନୋଟିଫିକେସନ୍ ହିସାବରେ ଆମେ ଯଦି କ୍ଲିକ୍ କରିବା ତାହେଲେ ପ୍ରତ୍ୟେକ ଜିନିଷ ଆମେ ଏଇ ଜାଗାରେ ଆମେ ଦେଖିପାରିବା। ତାହେଲେ ବର୍ତ୍ତମାନ ଆମେ କ୍ଲିକ୍ କରିବା ଆମର ଯେଉଁ କଟ୍ ଅଫ୍ ମାର୍କ ଅଛି ତାକୁ ଆମେ ଟିକେ ଜଷ୍ଟ କ୍ଲିକ୍ କରି ବର୍ତ୍ତମାନ ଦେଖିପାରିବା କ'ଣ ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ ମାର୍କ କେତେ ଯାଇଛି ତାକୁ ଦେଖିବା। ତାହେଲେ ବର୍ତ୍ତମାନ ଡାଉନଲୋଡ଼୍ ଫାଇଲ୍ରେ ଆମର କଟ୍ ଅଫ୍ ମାର୍କ ମଧ୍ୟ ଆସିଗଲା ସେକେଣ୍ଡ ସିଲେକ୍ସନ୍ର। ଏଇ ଉପରେ ଲେଖା ହେଉଛି ପ୍ରୋଭିଜନାଲ୍ କଟ୍ ଅଫ୍ ମାର୍କ ଅଫ୍ ଦ ସେକେଣ୍ଡ ସିଲେକ୍ସନ୍। ତାହେଲେ କଟ୍ ଅଫ୍ ମାର୍କ ବର୍ତ୍ତମାନ ଅନରିଜର୍ଭ SC ST OBCର କେତେ ଯାଇଛି ବର୍ତ୍ତମାନ ଯଦି ଦେଖିବା, ସ୍ପଷ୍ଟ ହିସାବରେ ଦେଖାଯାଉଛି ଅନରିଜର୍ଭର ଆର୍ଟସରେ 31.50, ସାଇନ୍ସର 37.00, SC ST SC ସବୁ ଏଇଠି ଦେଖାଯାଉଛି। ତାହେଲେ ଆମେ ଡାଉନଲୋଡ଼୍ କରିକିରି ଟୋଟାଲ୍ କ୍ୟାଟାଗୋରି ୱାଇଜ୍ ମଧ୍ୟ ଏଠି ଆମେ ଦେଖିପାରିବା। ତାପରେ ନେକ୍ସଟ ଆମେ ଆଉ ଗୋଟେ ଅପସନ୍କୁ ଯିବା ଏବଂ ସେଇ ଅପସନ୍ଟା ହେଲା ବର୍ତ୍ତମାନ ଯେହେତୁ ଆମର ସେକେଣ୍ଡ ସିଲେକ୍ସନ୍ ଅଲରେଡ଼ି ହୋଇଯାଇଛି, ସେକେଣ୍ଡ ସିଲେକ୍ସନ୍ର ମଧ୍ୟ ଆମେ ଏଠି PDF ଡାଉନଲୋଡ଼୍ କରିବା ଏବଂ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ହୋଇଛନ୍ତି ସେଇଟା ମଧ୍ୟ ବର୍ତ୍ତମାନ ପୋର୍ଟାଲରେ ଦେଖାଯାଉଛି। ତାହେଲେ ଏଠି ଆମେ ସର୍ଚ୍ଚ କରି ମଧ୍ୟ ନିଜର ଆପ୍ଲିକେସନ୍ ନମ୍ବର ଏବଂ ନେମ୍ ଦେଇକି ମଧ୍ୟ ଆମେ ଜାଣିପାରିବା, କାହିଁକିନା ସାମ୍ସ ପୋର୍ଟାଲରେ ବର୍ତ୍ତମାନ ସେକେଣ୍ଡ ସିଲେକ୍ସନ୍ର ଟୋଟାଲ 41 ପେଜ୍ର PDF ଫାଇଲ୍ଟା ଦେଖାଯାଉଛି। ତାହେଲେ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି ସେମାନେ ନିଜର ଆପ୍ଲିକେସନ୍ କିମ୍ବା ନାଁ ଏଠି ସର୍ଚ୍ଚ କରିକି ଜାଣିପାରିବେ ଯେ ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ହୋଇଛି କି ନାହିଁ ଏବଂ କେଉଁ କେଉଁ ଇନଷ୍ଟିଚ୍ୟୁସନ୍ରେ ତାଙ୍କର ହୋଇଛି ତାହା ମଧ୍ୟ ଇଣ୍ଟିମେସନ୍ ଦ୍ୱାରା ସେମାନେ ଡାଉନଲୋଡ଼୍ କରି ମଧ୍ୟ ଜାଣିପାରିବେ ଏବଂ ସେଥିପାଇଁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ଗାଇଡ଼ଲାଇନ୍ ଅଛି, ତାର ଲେଟର୍ ମଧ୍ୟ SCRT ତରଫରୁ ଅଲରେଡ଼ି ଆସିଗଲାଣି। ତାହେଲେ ବର୍ତ୍ତମାନ ସେ SCRTର ଲେଟର୍କୁ ଦେଖିବା। ବର୍ତ୍ତମାନ ଦେଖିବା ଆମର ଡାଇରେକ୍ଟର ଅଫ୍ ଟିଚର୍ ଏଜୁକେସନ୍ ଆଣ୍ଡ SCRTରୁ ଗୋଟେ ଚିଠି ଆସିଛି ଆମର 20/1/2021। ଏଠି ଲେଖା ହେଇଛି ଆଡ଼ମିସନ୍ ଅଫ୍ ସେକେଣ୍ଡ ସିଲେକ୍ସନ୍ କ୍ୟାଣ୍ଡିଡ଼େଟ୍ ଟୁ DLED କୋର୍ସ ଫର୍ ଦ ସେସନ୍ 2020-22। ତାହେଲେ ସେକେଣ୍ଡ ସିଲେକ୍ସନ୍ ଅଲରେଡ଼ି ହୋଇଯାଇଛି ଏବଂ ସେକେଣ୍ଡ ସିଲେକ୍ସନ୍ ପାଇଁ ଏଠି ତାର ଡେଟ୍ ହେଲା 21 এবং 22 ଅଛି। ଇନ୍ ଇନଭାଇଟେଡ୍ ରିଫରେନ୍ସ ଟୁ ଦ ସବଜେକ୍ଟ ସାଇଟେଡ୍ ଏବଭ୍ ଆଇ ଏମ୍ ଡାଇରେକ୍ଟର ଇନଫର୍ମ ୟୁ ଦ୍ୟାଟ୍ ଆଡ଼ମିସନ୍ ଅଫ୍ ଦ ସିଲେକ୍ଟେଡ୍ କ୍ୟାଣ୍ଡିଡ଼େଟ୍ସ ଟୁ DLED କୋର୍ସ ସେଲ୍ ବି ହେଲ୍ 21/1/2021 ଏଣ୍ଡ 22/1/2021। ଦ କ୍ୟାଣ୍ଡିଡ଼େଟ୍ ହ୍ୟାଭ୍ ବିନ୍ ଇନଫର୍ମ ଥ୍ରୋ SMS ଆଣ୍ଡ ନେମ୍ ଅଫ୍ ଦ ସିଲେକ୍ଟେଡ୍ କ୍ୟାଣ୍ଡିଡ଼େଟ୍ ହ୍ୟାଭ୍ ବିନ୍ ମେଡ୍ ଆଭେଲେବୁଲ୍ ଇନ୍ ୟୋର୍ ଇନଷ୍ଟିଚ୍ୟୁସନ୍ ଲଗ୍ଇନ୍। ତାହେଲେ ଅଲରେଡ଼ି ଚିଠି ହୋଇଯାଇଛି 21 এবং 22 ଦୁଇଦିନ ଆମର ଆଡ଼ମିସନ୍ ହେବ ଏବଂ କେତୋଟି ପଏଣ୍ଟ ଏଠି ଲେଖା ହେଇଛି, ଦ ଫଲୋଇଂ ପଏଣ୍ଟ ସାଲ୍ ବି ଟେକେନ୍ ଇନ୍ ଟୁ କନ୍ସିଡ଼େରେସନ୍ ଫର୍ ଦ ଆଡ଼ମିସନ୍ ଅଫ୍ ଦ କ୍ୟାଣ୍ଡିଡ଼େଟ୍। ତାହେଲେ ଯେଉଁମାନେ
सेकेंड इयर सेकेंड सिलेक्शन जो मैंने आसिले स्पेशल इंस्ट्रक्शन अच्छी जमी नंबर फोर पॉइंट देखा द कैंडिडेट सेल डिपोजिट 572 जिते बे एडमिशन करेंगे केवल 572 टंका देवे आफ्टर स्लाइड अफ इज ओवर दे कैन डिपोजिटेड 2228 2228 देवे द स्टूडेंट टीचर हु हैव अप्लाइड फॉर स्लाइड अफ इन द फर्स्ट ईयर सिलेक्शन शैल बी गिवन अपॉर्चुनिटी टू अप्लाई फॉर द स्लाइड अफ वन्स अगेन इफ दे वांट टू गो टू एनी इंस्टीट्यूशन अबव द प्रेजेंट इंस्टीट्यूशन गिवेन बाय हिम हर इन द चॉइस लॉकिंग दे हैव टू सबमिट द प्रेस अंडरटेकिंग टू दिस इफेक्ट तले जो मैंने फर्स्ट सिलेक्शन रे आसीथिले सेमानको आउ थरे सुजोग दिया होजी सेमाने मध्ये सेकंड थरो स्लाइड अप करि पारिबे एवं जो मैंने ऑलरेडी स्लाइड अप करिसथि सेमाने मध्ये स्लाइड अप अप्लाई करि पारिबे तले एठी समस्त जानिबा निहाति दरकार एठी लेखा है द कैंडिडेट सिलेक्टेड इन द सेकंड सिलेक्शन आफ्टर एडमिशन मे अल्सो सबमिट देयर स्लाइड अप अंडरटेकिंग ऑन द डे ऑफ एडमिशंस तले जो मैंने सेकेंड सिलेक्शन रे 21 और 22 रे एडमिशन करिवे सेमाने मध्ये स्लाइड अप अप्लाई करि पारिबे तहले